ଆଦାନୀ ପାୱାର ପକ୍ଷରୁ ମୁନ୍ଦ୍ରାରେ ଗ୍ରୀନ୍ ଆମୋନିଆ ନେଇ ଏକ ପାଇଲଟ୍ ପ୍ରକଳ୍ପର ଆରମ୍ଭ। କାର୍ବନ ପ୍ରଦୂଷଣ କମ୍ କରିବା ନେଇ କମ୍ପାନୀ ପକ୍ଷରୁ ଚାଲିଥିବା ଅଭିଯାନରେ ଏହା ଏକ ବଡ଼ ଉପଲବ୍ଧି। ଦୁବାଇରେ ନଭେମ୍ବର 30ରୁ ଡିସେମ୍ବର 12 ତାରିଖ ମଧ୍ୟରେ ହେବାକୁ ଥିବା ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ପୂର୍ବରୁ ମୁନ୍ଦ୍ରାରେ ଏହି ପାଇଲଟ୍ ପ୍ରୋଜେକ୍ଟର ଆରମ୍ଭ କରାଯାଇଛି। ଜାପାନ ଇଣ୍ଡିଆ କ୍ଲିନ୍ ଏନର୍ଜି ସହଭାଗିତା ଆଧାରରେ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହି ପ୍ରକଳ୍ପରେ ମୁନ୍ଦ୍ରାର ସବୁଠୁ ବଡ଼ ଘରୋଇ ପାୱାର ପ୍ଲାଣ୍ଟରେ 330 ମେଗାୱାଟ ବିଜୁଳି ଉତ୍ପାଦନ ପାଇଁ ତାର ବଏଲରରେ କୋଇଲା ସହ 20% ଗ୍ରୀନ୍ ଆମୋନିଆର ବ୍ୟବହାର କରାଯାଇଛି। ଗ୍ରୀନ୍ ଆମୋନିଆ ଗ୍ରୀନ୍ ହାଇଡ୍ରୋଜେନରୁ ପ୍ରସ୍ତୁତ ହୋଇଥାଏ, ଯାହା ରିନ୍ୟୁବଲ୍ ଏନର୍ଜିରୁ ଇଲେକ୍ଟ୍ରୋଲାଇସିସ୍ ଜରିଆରେ ପ୍ରସ୍ତୁତ ହୋଇଥାଏ। ଏହା ବଏଲର ପାଇଁ ଫିଡ୍ ଷ୍ଟକ୍ ହୋଇଥାଏ। ଆମୋନିଆରେ କାର୍ବନ୍ ନଥିବାରୁ ଏହା କୌଣସି ପ୍ରକାର ପ୍ରଦୂଷଣ କରିନଥାଏ, ଫଳରେ ଏହାକୁ ଦୀର୍ଘ ସମୟ ପାଇଁ କାର୍ବନ୍ ନ୍ୟୁଟ୍ରାଲ୍ ବିକଳ୍ପ ଭାବେ ଫୁସିଲ୍ ଫୁଏଲ୍ ଭାବେ ବ୍ୟବହାର କରିପାରିବା। ଆଦାନୀ ପାୱାର ପୂର୍ବରୁ ତାର ନୂଆ ପ୍ଲାଣ୍ଟରେ ଏହି ଅଲ୍ଟ୍ରା ସୁପର କ୍ରିଟିକାଲ୍ ଟେକ୍ନୋଲୋଜିର ବ୍ୟବହାର କରିସାରିଛି। ଆଦାନୀ ପାୱାର IHI ଏବଂ କୋଆ ଜାପାନ ସହ ମିଶି ଏହି ପାଇଲଟ୍ ପ୍ରକଳ୍ପରେ କାମ କରୁଛି। କୋଆ ଏନର୍ଜି କ୍ରିଏଟିଂ ଉତ୍ପାଦନ ନିର୍ମାଣ କରୁଥିବା ବେଳେ IHI ଏକ ବିଶାଳ ଶିଳ୍ପ ସଂସ୍ଥା ଯାହା ପାଖରେ ଆମୋନିଆ ଫାୟାରିଂ ଟେକ୍ନୋଲୋଜି ରହିଛି। ଜାପାନର ଏହି ଟେକ୍ନୋଲୋଜି ମାଧ୍ୟମରେ ମୁନ୍ଦ୍ରା ପାୱାର ଷ୍ଟେସନରେ 20% ଆମୋନିଆ ବ୍ଲେଣ୍ଡ ବ୍ୟବହାର ହୋଇଛି। ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି କାର୍ବନ୍ ପ୍ରଦୂଷଣ କମ୍ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଆଦାନୀ ଗ୍ରୁପ୍ ପକ୍ଷରୁ କୁହାଯାଇଛି। ଆଦାନୀ ପାୱାର ଲିମିଟେଡ୍ ହେଉଛି ଦେଶର ସବୁଠୁ ବଡ଼ ଘରୋଇ ତାପଜ ବିଦ୍ୟୁତ୍ ଉତ୍ପାଦନକାରୀ କମ୍ପାନୀ, ଯାହା ପାଖରେ ଗୁଜରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ମୋଟ 15,210 ମେଗାୱାଟ ବିଜୁଳି ଉତ୍ପାଦନ କ୍ଷମତା ବିଶିଷ୍ଟ 8 ପାୱାର ପ୍ଲାଣ୍ଟ ରହିଛି। ଏହାଛଡ଼ା ଆଦାନୀ ପାୱାର ପକ୍ଷରୁ ଗୁଜରାଟରେ 40 ମେଗାୱାଟ ସୋଲାର ପାୱାର ପ୍ଲାଣ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।